ଭାଇ ଉଠେଇବି କ'ଣ ଉଠେଇବି ଫଟୋ ଓହୋ ଆରେ ଇଲେକ୍ସନ୍ ପୂର୍ବରୁ ତୁମକୁ ପ୍ରମୋସନ୍ ଦିଆ ହେଇକି ଷ୍ଟିଲ୍ରୁ ଭିଡ଼ିଓ କ'ଣ ହେଲା ଟି ତଥାପି ତୁମ ଗୁଣ ଗଲାନି ସେଇ ବାହାଘର ଫଟୋ ଉଠା ଏ ପାଖକୁ ଟିକେ ଆ ତୁ ଟିକେ ସେଠିକି ଛିଡ଼ା ହେଇଯା ତୁ ଟିକେ ବୁଲି ପଡ଼ ଏଇ ଗୁଣ ରହିବ ତୁମକୁ କାହିଁ ପ୍ରମୋସନ୍ ଦେଉଥିଲୁ କେଜାଣି ସେ ମୁଁ କ'ଣ କରିବି ଯେ ମୋର ତ ଖାଲି ହେଇଯାଉଛି ଆଉ ହଁ ହଁ ତୁମରି ଖାଲି ହେଇଯାଉଥିବ ଦୁଇଥର ବାହୁରିଆ ତୁମର ସବୁ ବଦଳିଗଲା ହେଲେ ଏଇ ଗୁଣଟା ବଦଳିଲା ନାହିଁ ଖାଲି ତ ଉଠେଇବି ଆଉ ଭାଇ ତୁମକୁ ଗୋଟେ କଥା କହିବି ତୁମେ ଖରାପ ଭାବିବନି ନାଇଁ କହୁନୁ କହ ଯେଉଁ ମୋତେ ଯେଉଁ ବଦଳିବା କଥା କହୁନ ତମେ କେଉଁ ବଦଳିଛ ମୁଁ ବଦଳିନି କ'ଣଟା ବଦଳିଛ ହେରେ ବାହୁରିଆ ତୁ କ'ଣଟା ମୋ ଦେହରେ ଏମିତି ଦେଖିପକେଇଲୁ ଯେ କହୁଛୁ ମୁଁ ବଦଳିନି ବୋଲି କହୁନୁ ଭାଇ ରୁହ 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 ମୁଁ ତମ ଟିକେ ଉଠେଇ ଦେଇକି ତମକୁ ଦେଖେଇ ଦେଉଛି ଆଉ ହଁ ହଁ ଏଇଟା ଫାଙ୍କା ପାଇଛୁ ଯାହା କରିବୁ ପରେ ଉଠେଇବୁ ଆଗେ ଖୋଜ କାଇଁ ପ୍ରମୋସନ ଦେଲି ରେ ମିଳିଲା ହଁ ଉଠା ରେଡି ମୋର ନେଉଛୁ ନା କାର ନେଉଛୁ ବା ଆରେ କ'ଣ ଷ୍ଟିଲ୍ ଫଟୋ ନେଲୁ ଭିଡ଼ିଓ କ୍ୟାମେରା ନା କ'ଣ ହେ ରେକର୍ଡ କରବା ରେକର୍ଡ ହେଉଛି ବା ହେଉଛି ଆଚ୍ଛା ଦେଖ ତମେ କ'ଣଟା ବଦଳିଛ ଏଇଠି ଦେଖ ତମର ଗୋଟେ କାନରେ ଗୋଟେ କଲର୍ ନଳି ଆଉ ଗୋଟେ କାନରେ ଆଉ ଗୋଟେ କଲର୍ ନଳି ଏ ତମେ ବଦଳିନ ଆଉ କ'ଣ ମୁଁ ବଦଳିଛି ତମେ ତ ନିଜକୁ ବଦଳି ପାଇଲନି ଚାକିରି କରିବା ପୂର୍ବରୁ ଯେମିତି ଥିଲ ଏବେ ବି ସେମିତି ଅଛ ତମେ ବଦଳି ପାରିଲନି ମୋତେ କ'ଣ କହୁଛ ବଦଳିବାକୁ ନାଇଁ ମୁଁ ତତେ କାହିଁ କହିବି ମୁଁ ଖାଲି ଗୋଟାଏ ତୋର ଖାଲି ଟିକେ ଗୋଟାଏ ଦୋଷ ରହିଯାଉଛି ଆଉ ସବୁ ବଢ଼ିଆ କ'ଣଟା କ'ଣଟା ସେଇ ଉଠେଇବି ବା ବୁଝିପାରୁନୁ ତମର ରହିଯାଉଛି ଆଉ ତତେ ମୁଁ କେତେ ଥର କହିଲିଣି ଆରେ କହିବୁ ସାର୍ କ୍ୟାମେରା ଅନ୍ କରିବି ସାର୍ କହିପାରିବୁନି ଭାଇ ଭାଇ ଡାକୁଛୁ କହିବୁ ଭାଇ କ୍ୟାମେରା ଅନ୍ କରିବି ଆରମ୍ଭ କରିବା ନାଇଁ ଉଠେଇବି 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 କେଉଁଠି କେଉଁ ଜାଗାରେ ମଣିଷ ଥବ ଖାଲି ଉଠେଇବି ସେ କ'ଣ କରୁଛୁ କ'ଣ ନାଇଁ ନାଇଁ ଭାଇ କ୍ୟାମେରା ଅନ୍ କରିବିନି କାଇଁ ଆଉ ଆଇଛୁ କାଇଁ ଯେତେ ଶୀଘ୍ର ପାରୁଛନ୍ତି ଚାଲ ଆମେ ଏଇଠୁ ପଳେଇବା ଆରେ କ'ଣ ପାଗଳ ଭଳିଆ ଗପୁଛୁ ଆଚ୍ଛା ଆଚ୍ଛା କାମ ଅଛି ଥରେଇକି ଯିବା ପଳେଇଗଲେ କ'ଣଟା ହବ ନାଇଁ ନାଇଁ ତମେ ଥାଅ ମୁଁ ତାହେଲେ ଚାଲି ଆବେ ସାଙ୍ଗରେ ଆଇଛୁ ସାଙ୍ଗରେ ରହ ଯାଉଛୁ କୁଆଡ଼େ ଆରେ ଇଲେକ୍ସନ୍ ପରା ସରିଲାଣି ଇଲେକ୍ସନ୍ ସରିଲା ମଦ ମାଂସର ପାୱାର ବି ସରିଲା ଟୋକାମାନେ ଏଇଖିଣା ପୁରା ଆରେ ନେତାମାନେ ପରା ଜନତାକୁ ବାଇ ବାଇ କହିସାରିଲେ ତୁ ଡରୁଛୁ କାଇଁ ଭାଇ ମୁଁ ସେ କଥା କହୁନି ଆଉ ଆମର ପରା ସରକାରୀ ଦଳ ସଙ୍ଗେ ପୁରା ସେଟିଂ ଅଛି ତାହେଲେ ଆଉ ତୁ ପୁଣି ଡରୁଛୁ କାଇଁ ଆ କାମ ସାରିଆ ତାପରେ ଯାଇ ଯାହା ହବ ଦେଖିବା ଆ ନାଇଁ ଭାଇ ଏଇଠି ଗୋଟେ ବଡ଼ ଜନ୍ତୁ ଅଛି ମୋତେ ଶୁଭୁଛି ଆପଣଙ୍କୁ କ'ଣ ଶୁଭୁନି ଆରେ ମୋର କାନ କାହିଁ ଯେ ଶୁଭିବ ମୋତେ ତୁ ବି ପାଗଳା ଭଳିଆ କଥା କହୁଛୁ ଆଉ କେତେଦିନ କାମ କରିବୁ କେ ଜାଣି ଏ କାନ ନାହିଁ ଜାଣିନୁ କ'ଣ ଆରେ ତମେ ସବୁ କଥାକୁ ସିଧା ସିଧା ବୁଝ ତମେ କ'ଣ ଓଲଟା ବୁଝ ଆରେ ମୋ କହିବା କଥାଟା ହେଲା ଆରେ ଏ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା ସେଥିରେ ଯୋଉ ଘୋଘାତ ହେଲେ ଛାଡ଼େ ପୁଣି ଯୋଉ ସେଲିବ୍ରିଟି ମାନଙ୍କୁ ଆଣି ଯୋଉ ପ୍ରଚାରଟି ଚାଲିଲା ସିଏ ଯୋଉ ଘୋଘା ଭିତରେ କାନ ପୁରା ଭାଏ ଭାଏ ସେଇଥିଲାଗି କହିଲି ମୋର କାନ ଥାଇକି ବି କାନ ନାହିଁ ବୁଝିପାଇଲୁ ସବୁ ସିଧା ସିଧା ବୁଝାବାକୁ କାଇଁ ଆଣୁଥିଲି ତତେ କେଜାଣି ହେଠି ଭାଇ ମୋତେ ତ ପୁରା କ୍ଲିଅର ଶୁଭୁଛି କ'ଣଟା ଶୁଭୁଛି ତତେ କହିଲୁ ସେତେବେଳୁ କହୁଛୁ ଶୁଭୁଛି ଶୁଭୁଛି କ'ଣ ଶୁଭୁଛି ଜନ୍ତୁର ଶବ୍ଦଟା ମୋତେ ଶୁଭୁଛି ଆରେ ମୋ କପାଳ ମୁଁ ତତେ କାଇଁ ଆଣିକି ଆଉଥିଲି କେଜାଣି ଆରେ ଏଟା କୋଉ ଜନ୍ତୁର ଗର୍ଜନ ନୁହଁ ଆରେ ଇଏ ଯୋଉ ଶୋଇନାହାନ୍ତି ସେଇ ଘୁଙ୍କୁଡ଼ି ମାରୁଛନ୍ତି ଏତିକି ଜାଣିବନି ଆ କାନ କୁଆଡ଼େ ସବୁ କ୍ଲିଅର ଶୁଭୁଛି ସେ କ'ଣ କରୁଛୁ କ'ଣ ହେଲା କ'ଣ ହେଲା ମୁଁ ମୁଁ କ୍ୟାମେରା ମତେ ଏମିତି କ'ଣ କଥାବାର୍ତ୍ତା କରୁଛ କୋଉ କ୍ୟାମେରାମ୍ୟାନ୍ ଭାଇ କ'ଣ ପାଇଁ ମତେ ଉଠେଇନି ସେମିତି ମତେ କହିପାରିବନି କ୍ୟାମେରା କେମିତି କହିବି କ'ଣ ପାଇଁ ଉଠେଇଲୁ ତମେ ଏଇଠି କାଇଁ ଶୋଇଥିଲ ଏ ଭାଇ
ମୋ ଇଚ୍ଛା ମୁଁ ଶୋଇବି ତୁ କେବେ ଭାଇ ମୋର ଭୁଲ ହେଇଗଲା ଆଉ ଏଠି ତମେ ମାରୁଥିଲ ତ ହଁ କ'ଣ କିଛି କଥାବାର୍ତ୍ତା ନାହିଁ ଡାଇରେକ୍ଟ ଆଙ୍ଗୁଠି ମୋତେ ପୁଣି ଡାଇରେକ୍ଟ କହି ରେ ଅନିଲୁ ମୁଁ ହେଲି ବାବୁଲା ଜେନା ଓଡ଼ିଶାର ୱାନ୍ ପିସ୍ ଟୋକା ବାବୁଲା ଆଚ୍ଛା ତମର ଏମିତି କେମିତି ହେଲା ମାନେ କ'ଣ କହିବାକୁ ଚାହୁଁଛୁ ତୁ କ'ଣ କହିବାକୁ ଚାହୁଁଛୁ ଏ କ'ଣ କହିଲୁ ମାନେ ସିଏ କହିଲେ ସିଏ ମୁଁ ନାଇଁ ଏ ଶ୍ୱଶୁର ପୁଅ ତୁ କିଏ ଗୋଟାଏ ତ ଏ ଗୋଟେ ଜନ୍ତୁ ଥିଲା ତୁ ଗୋଟେ ଜନ୍ତୁ ପୁଣି କିଏ ମୁଁ ରିପୋର୍ଟର ସିଏ କ୍ୟାମେରାମ୍ୟାନ୍ ଓହୋ ତମେ ନ୍ୟୁଜ୍ ମ୍ୟାନ୍ ଲାଗି ଜାଣିପାରିଲେ ଆଉ ଟେନସନ୍ ନାହିଁ ଇଏ କ୍ୟାମେରାମ୍ୟାନ୍ ହଁ ଇଏ କ୍ୟାମେରା ଯୋଉଭଳିଆ ଧରିଛି ମତେ କାଇଁ ଲାଗୁନି ଇଏ କ୍ୟାମେରାମ୍ୟାନ୍ ଇଏ ଷ୍ଟିଲ୍ ଫିଲ୍ ଫଟୋଗ୍ରାଫର କି କେମିତି ଆଣିଲେ ଧରା ଷ୍ଟାଇଲ୍ ଜାଣିଗଲେ କ୍ୟାମେରାମ୍ୟାନ୍ ଏଇଭଳିଆ ଛୁଆ ଗୁଡାକୁ କାହିଁକି ଚ୍ୟାନେଲ୍ ନିଏ କ'ଣ ପାଠ ଗୋଟେ ପଢିଛି ନା ଏମିତି ଧରିଦେଇଛି କ୍ୟାମେରା ଫ୍ୟାମେରା ଧରିକି ପଳେଇଛି ନାଇଁ ତିନି ଦିନ କୋର୍ସ କରିଥିଲା ତିନି ଦିନ ଏଠିକା ତିନି ଦିନ କୋର୍ସ କରିକି ଚ୍ୟାନେଲ୍ରେ ବସିବୁ କ୍ୟାମେରାମ୍ୟାନ୍ ହେଇକି ନାଇଁ କ'ଣ ଆପଣ ଘୁଙ୍ଗୁଡ଼ି ମାରୁଥିଲେ ବୋଲି ମୁଁ କହିଲି ଏମିତି ଜନ୍ତୁ ଭଳିଆ ଜନ୍ତୁ ଆରେ ମୁଁ ଜନ୍ତୁ ସାର୍ ଆପଣଙ୍କୁ ନୁହଁ ଆପଣଙ୍କୁ ଜନ୍ତୁ କାହିଁ କହିବ ସିଏ ସେ କଥା କିଛି ଆପଣଙ୍କୁ କହିନି ଆପଣ ଭୁଲ ଶୁଣିଛନ୍ତି ସିଏ କହିବା କଥା ଯେ ଆପଣ ଏଠି କାହିଁ ଶୋଇଛନ୍ତି ସେଇ କଥା ସିଏ କହୁଥିଲା ଆପଣଙ୍କୁ ଜନ୍ତୁ ଶୁଭି ଯାଇଛି ସିଏ ନାଇଁ କଥା କ'ଣ କହିଲ ଦେଢ଼ ମାସ ହେଲାଣି ମଣିଷ ଖଟୁଛି ଲାଗୁଛି ହେଲା ଦିନେ ଦୁଇ ଦିନେ ନାହିଁ ଦେଢ଼ ମାସରେ ଭାଇ ବିଶ୍ୱାସ କର ଦେଢ଼ ମାସ ଇଲେକ୍ସନରେ ଯେଉଁଭଳିଆ ଖଟା ଖଟିଛି ଅନ୍ଧାରେ ଘରେ ପଶିକି ଯେଉଁ ଭଳିଆ ପାଞ୍ଚଶହ ଟଙ୍କା ନେଖା ମାନେ ପାଞ୍ଚଶହ ଟଙ୍କାର ଗାଡ଼ି ତେଲ ପୁରେଇକି ସବୁ ବୁଲାବୁଲି କରିଲି ଏତେ ତାପରେ ଘରେ ଘରେ ଯେଉଁ ମାଂସ ସରି ମାନେ ମାଂସ ମାଂସ ଖାଇକି ମାନେ ଖାଉଥିବି ବିଶ୍ୱାସ କର ମାନେ ଏତେ ସୁନ୍ଦର ଚିକେନ୍ ମୁଁ ରାନ୍ଧିଥାଏ ନା ମୁଁ ରାନ୍ଧିନଥାଏ ମୋ ବୋଉ ରାନ୍ଧିଥାଏ ମୁଁ ଜଷ୍ଟ ଏମିତି ଖାଇବାକୁ ନେଇଥିବି ହଠାତ୍ କିନା ଫୋନ୍ ଆସିବ କ'ଣ କହୁଛି ଘଟଣା ଘଟିଲା ବୋଲି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ ଯେଉଁ ରାତି ଅଧରେ ମୋତେ ଭାରି ଟେନସନ୍ ସାର୍ ଆପଣ ଦେହ ଛୁଇଁ କହୁଛି ମୋତେ ପୁରା ଜଳ ଜଳ ହେଇ ଦେଖାହେଉଛି ଦେଢ଼ ମାସ ଖଟି ଖଟି ଆପଣ ପୁରା କଣ୍ଟା ହେଇଗଲେଣି ତମମାନେ ବହୁତ ଖଟୁଛ ନା ଆମେ ଆଉ କ'ଣ ଆପଣଙ୍କ ଭଳିଆ ଖଟିବେ ଆଚ୍ଛା କ'ଣ ସବୁ ନେବାକୁ ଆଇଛ ଆମର ସରକାରୀ ଦଳର ନେତାମାନଙ୍କ ସହିତ ଫୁଲ୍ ସେଟିଂ ଅଛି ବୁଝିପାରିଲେ ଦେଖ ସେମିତି ଉଠା ଉଠି କରନି ବୁଝିପାରିଲ ନା ବିଜାରପୁରରେ ଉଠେଇଦେଲେ ଭଲକିନି ଖାଇଲେ ହେଲା ସେଥିପାଇଁକା ଯାହା ଉଠେଇବ ଟିକେ ବାଗିକି ଉଠେଇବ ବୁଝିପାରିଲ ନା ତାପରେ ମୁଁ ହେଲି ସରକାରୀ ଦଳୀୟ ଟୋକା ହେଲା ଓଡ଼ିଶାର ୱାନ୍ ପିସ୍ ଟୋକା ବାବୁଲା ହଁ ପରା ଏବେ ତମେ ହାଣୁଛ ମାରୁଛ ପୁରା ଖୋଲମ ଖୋଲା ହେଁ